ସମସ୍ତଙ୍କୁ ମୋର ନମସ୍କାର। ମୁଁ ଡକ୍ଟର ପୀତବାସ ଦାସ। ମୋର ଏ ଭିଡ଼ିଓ ପ୍ରତ୍ୟେକ ପରିବାରର ପ୍ରତ୍ୟେକ ପୁଅ, ବୋହୂ, ଝିଅ, ଜ୍ୱାଇଁ ଏବଂ ସେ ବୃଦ୍ଧ ବାପା ମାଆଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଯଦି ମୋର ଏ ଭିଡ଼ିଓ ପରେ କାହାର ବି ମନରେ ପରିବର୍ତ୍ତନ ଆସେ, ତା ବ୍ୟବହାରରେ ପରିବର୍ତ୍ତନ ଆସେ, ତେବେ ମୁଁ ଭାବିବି ଯେ ମୁଁ ସମାଜର ପରିବର୍ତ୍ତନ ଦିଗରେ କିଛି ଗୋଟେ କରିପାରିଲି। ଦେଖନ୍ତୁ, ଆମେ ସମସ୍ତେ ଭାବୁଛନ୍ତି ବାର୍ଦ୍ଧକ୍ୟ। ବାର୍ଦ୍ଧକ୍ୟର ଅର୍ଥ କିନ୍ତୁ ଆମେ ବହୁତ କମ୍ ଲୋକ ବୁଝିଛନ୍ତି। ବାର୍ଦ୍ଧକ୍ୟର ମାନେ ହେଉଛି ମୋ ଦୃଷ୍ଟିରେ ବାଧକ। ବାଧକ ମାନେ ଆପଣଙ୍କ ମନ କହୁଥିବ, କିନ୍ତୁ ଶରୀର କରିପାରିବ ନାହିଁ। ଶରୀର ଚାହୁଁଥିବ, ପାଦ ଚାଲିକି ଯାଇପାରିବ ନାହିଁ। ଭୋକ ଲାଗୁଥିବ, ପେଟ ପୂରା ଖାଇପାରିବ ନାହିଁ। ଆଖି ଶୋଇବାକୁ ଚାହୁଁଥିବ, କିନ୍ତୁ ଆଖିକୁ ନିଦ ଆସିବ ନାହିଁ। ତା ମାନେ ମୁଁ ଯଦି ଆପଣଙ୍କୁ ଜଣେ ଡାକ୍ତର ହିସାବରେ କହିବାକୁ ଚାହିଁବି, ତାହେଲେ ପ୍ରତ୍ୟେକ ପୁଅ ଝିଅ, ପ୍ରତ୍ୟେକ ଝିଅ ଜ୍ୱାଇଁ, ପ୍ରତ୍ୟେକ ପୁଅ ବୋହୂ ଅନ୍ତତଃ ପକ୍ଷେ ବାର୍ଦ୍ଧକ୍ୟରେ ହେବାକୁ ଥିବା ପରିବର୍ତ୍ତନକୁ ନିହାତି ଜାଣିବା ଜରୁରୀ। କାହିଁକି ନା ଆମେ ଯଦି ସମସ୍ୟାକୁ ବୁଝିପାରିବୁ ନାହିଁ, ତାହେଲେ ସମସ୍ୟାର ସମାଧାନ ଦିଗରେ ଆମ ମାନସିକ ପରିବର୍ତ୍ତନ କେବେ ଆସିବ ନାହିଁ। ଗୋଟେ ଛୋଟ ଉଦାହରଣ ମୁଁ ଆପଣମାନଙ୍କୁ ଦେଉଛି ଯେ ଆମେ ଗୋଟେ ଛୋଟ ପିଲା, ଛୋଟ ପିଲା ଯେତେବେଳେ ଅଝଟ କରୁଛି, ଯଦି ଗୋଟେ ଜିନିଷ ତା ହାତରୁ ପଡ଼ିକି ଭାଙ୍ଗି ଯାଉଛି, ଆମେ ସେତେବେଳେ କହୁଛୁ ସେ ପିଲାଟା, ସେ ଜାଣେନି ଜିନିଷର ମୂଲ୍ୟ କ'ଣ, ସିଏ ଶିଖିନି କେମିତି ଧରିବାକୁ ହୁଏ, କେମିତି ରଖିବାକୁ ହୁଏ, ତେଣୁ ତା ହାତରୁ ଖସି ପଡ଼ିଲା, ଭାଙ୍ଗିଗଲା। ଆମେ ବାପା ମା' ହିସାବରେ ସହିଯାଉଛୁ। କିନ୍ତୁ ଯଦି ସେଇ ସମାନ ବସ୍ତୁଟି ଆମ ବୃଦ୍ଧ ମା' ବାପା ହାତରୁ ଖସି ପଡ଼ୁଛି, ବହୁତ ଲୋକଙ୍କ ମାନେ ମନରେ ଆସେ, ବିଶେଷ କରି ଗୃହକର୍ତ୍ତା ଯେଉଁମାନେ ଆର୍ଥିକ ଦୃଷ୍ଟିକୋଣରୁ ପରିବାରର ଆର୍ଥିକ ବୋଝକୁ ବହନ କରନ୍ତି, ସେମାନେ ଭାବନ୍ତି ବିରକ୍ତି ଯେ ସେ ଜାଣିକି ଅସ୍ଥିର ହେଇକି ଭାଙ୍ଗିଦେଲା। ତେଣୁ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ବୁଢ଼ା ବାପା ମାଆଙ୍କ ପ୍ରତି ଆମର କର୍ତ୍ତବ୍ୟକୁ ସମ୍ପାଦନ କରିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ ବାର୍ଦ୍ଧକ୍ୟରେ ପରିବର୍ତ୍ତନ କ'ଣ। ମନେ ରଖିଥାନ୍ତୁ, ବାର୍ଦ୍ଧକ୍ୟ ହେଉଛି କିଛି ଆଇର ସମ୍ମିଶ୍ରଣ। I ମାନେ ପ୍ରଥମ I ହେଉଛି ଇରିଟେବିଲିଟି, ଚିଡ଼ଚିଡ଼ାପଣ। ବୟସର ବଢ଼ିବା ଅନୁସାରେ ବୁଢ଼ା ବାପା ମା' ବା ବୃଦ୍ଧ ବୃଦ୍ଧାଙ୍କର ବୁଝିବା ଶକ୍ତି ବା ସାମର୍ଥ୍ୟ କମେ। ତେଣୁ ସେମାନେ ପ୍ରତ୍ୟେକ କଥାରେ ବିରକ୍ତି ହୁଅନ୍ତି, ଚିଡ଼ିଚିଡ଼ାପଣ। ଦୁଇ ନମ୍ବର ହେଉଛି ଇନଷ୍ଟେବିଲିଟି। ଇନଷ୍ଟେବିଲିଟି ମାନେ ଅସ୍ଥିର। ଶାରୀରିକ ସ୍ତରରେ, ମାନସିକ ସ୍ତରରେ ସେମାନେ ସବୁବେଳେ ଅସ୍ଥିର ହୋଇପଡ଼ନ୍ତି, ଅଧୀର ହୋଇପଡ଼ନ୍ତି। କିଛି କରିପାରିବେନି, କିନ୍ତୁ ଧାଇଁକି ଯାଇପାରିବେନି, କିଛି ସହିପାରିବେନି, ତେଣୁ କହିଦିଅନ୍ତି। ତିନି ନମ୍ବର ହେଉଛି ଇମୋବିଲିଟି। ଇମୋବିଲିଟି ମାନେ ଗତି ବା ଚାଲିବାରେ ଶିଥିଳତା। ଆମେ ସମସ୍ତେ ଜୀବନରେ ଏ ବାସ୍ତବତାଟାକୁ ବୁଝିବା ଜରୁରୀ। ବେଳ ଯିବା ପରେ ଯେତେବେଳେ ବଳ କମିଯାଏ, ସେତେବେଳେ ଗୋଡ଼ ତ ଥାଏ, କିନ୍ତୁ ଗୋଡ଼ର ସେ ସାମର୍ଥ୍ୟ ନଥାଏ, ଯେଉଁଥିପାଇଁ ଘର ବହୁତ ବଡ଼ ଆମେ କରିଥାଉ, କିନ୍ତୁ ଏ ରୁମ୍ରୁ ସେ ରୁମ୍କୁ ଚାଲିକି ଯିବା ପାଇଁ ପାହୁଣ୍ଡିଏ ଶକ୍ତି ଆମ ଶରୀରରେ ନଥାଏ। ସେଇଟା ହେଉଛି ବାର୍ଦ୍ଧକ୍ୟରେ ପରିବର୍ତ୍ତନ। ଦେନ୍ ହେଉଛି ଇମ୍ପେୟାରମେଣ୍ଟ। ଇମ୍ପେୟାରମେଣ୍ଟ ମାନେ, ଇମ୍ପେୟାରମେଣ୍ଟର ଯଦି ଆକ୍ଷରିକ ଅର୍ଥ ଦେଖିବା, ପାରିବା ପଣିଆ କମିବା ବା ଅସମର୍ଥତା। ଆଖି ଥିବ, ଦୃଷ୍ଟିଶକ୍ତି କମିବ। ସେଇ କାନ ଥିବ, ଶୁଣିବାର ଶକ୍ତି କମିବ। ସେଇ ନାକ ଥିବ, କିନ୍ତୁ ଆଘ୍ରାଣ କରିବାର ସାମର୍ଥ୍ୟ କମିବ। ଆଉ ସେଇ ପାଟି ଥିବ, ହୁଏତ ଦାନ୍ତ ଖସି ଯାଇଥିବ, ମନ କହୁଥିବ ଖାଇବା ପାଇଁ, କିନ୍ତୁ ଖାଇବାକୁ ସାମର୍ଥ୍ୟ ନଥିବ। ସେଇଟା ହେଉଛି ଇମ୍ପେୟାରମେଣ୍ଟ। ଦରକାର ପଡ଼ିଲେ ଆଣ୍ଠୁରେ ବଥା ଥିବ, ମନରେ ବ୍ୟଥା ଥିବ ଆଉ ହୃଦୟରେ ଅନେକ ବେଦନା। ଶେଷ I ହେଉଛି ଇନକଣ୍ଟିନେନ୍ସି। ଇନକଣ୍ଟିନେନ୍ସି ମାନେ ଝାଡ଼ା ପରିସ୍ରାକୁ ସମ୍ଭାଳି ନପାରିବା। ଆମେ ଯେତେବେଳେ ବୟସ ଥାଏ, ଆମେ ବସ୍ରେ ଯାଉଛୁ, ଟ୍ରେନରେ ଯାଉଛୁ, ରାତିରେ ବିଛଣାରେ ଶୋଉଛୁ, ଯେତେବେଳେ ଝାଡ଼ା ପରିସ୍ରା ଲାଗୁଛି, ଆମେ ଉଠିକି ଆସିକି କରୁଛୁ। ତାଙ୍କ ଦେହରେ ସେ ମାନେ ଝାଡ଼ା ପରିସ୍ରାକୁ ଆକଟ କରିବାର ଯେଉଁ କ୍ଷମତା, ସ୍ନାୟୁବିକ ମାନେ କ୍ଷମତା, ସେଇଟା କମିଯାଇଥାଏ। ଯଦି ଆମେ ଆକୁ ବୁଝିପାରିବୁନି, ତାହେଲେ ବାର୍ଦ୍ଧକ୍ୟକୁ କେବେ ବୁଝିପାରିବୁ ନାହିଁ। ଆମେ ଯେତେବେଳେ ଗୋଟେ ଛୋଟ କଥା, ଏଇ 5ଟା I ପରେ ମୁଁ କେବଳ ପ୍ରତ୍ୟେକ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ପରିବାର ପାଇଁ ସମର୍ପଣ ଏଇଟା। ଯଦି ମୋତେ ବ୍ୟକ୍ତିଗତ ଭାବରେ କହିବେ, ତାହେଲେ ମୁଁ କହିବି 55 କେ ବାଦ ବଚପନ। 55 ବର୍ଷ ପରେ ଡିଜେନେରେସନ୍ ଆରମ୍ଭ ହୁଏ। ଡିଜେନେରେସନ୍ ମାନେ ଆମ ଶରୀରର ପ୍ରତ୍ୟେକ କ୍ଷମତା ଧୀରେ ଧୀରେ କମିବାକୁ ଆରମ୍ଭ ହୁଏ। ଛୋଟ ପିଲା, ବଡ଼ ପିଲା ଭିତରେ ପାର୍ଥକ୍ୟ ଏତିକି, ଛୋଟ ପିଲା ଦେହରେ ବୁଝିବା ଶକ୍ତି ଆସେ ଆଉ ବଡ଼ ପିଲା, ବୟସ୍କ ଲୋକଙ୍କ କ୍ଷେତ୍ରରେ ବୁଝିବା ଶକ୍ତି କମେ। ତେଣୁ ସେ ଦୃଷ୍ଟିରୁ ପ୍ରତ୍ୟେକ ଆମେମାନେ ଜାଣିବା ଜରୁରୀ ଯେ ଯେତେବେଳେ ପିଲା ରାଗୁଛି, ଯେତେବେଳେ ଆମ ପିଲା ଜିଦି କରୁଛି, ସେତେବେଳେ ଆମେ ତାକୁ ବୁଝାଉଛନ୍ତି। କିନ୍ତୁ ଯେତେବେଳେ ଆମ ବାପା ମା କିଏ ବି ରାଗୁଛନ୍ତି, ଅଭିମାନ କରୁଛନ୍ତି, ସେତେବେଳେ ଆମେ ପ୍ରତି ଉତ୍ତର ଦେଉଛନ୍ତି ବା ବିରକ୍ତି ହେଉଛନ୍ତି। ଯେତେବେଳେ ପିଲା ଅଧୈର୍ଯ୍ୟ ହେଉଛି, ସେତେବେଳେ ଆମେ ତାକୁ ଧୈର୍ଯ୍ୟ ଦେବା ପାଇଁ ପାଖରେ ଶୋଇକି ବୁଝାଉଛନ୍ତି। କିନ୍ତୁ ଯେତେବେଳେ ଅବୁଝା ବାପା ମା ବୟସର ସାୟାହ୍ନରେ ବୁଝିବା ଶକ୍ତି ହରାଇ ବସୁଛନ୍ତି, ସେତେବେଳେ କିନ୍ତୁ ଆମେ ଅଧୈର୍ଯ୍ୟ ହୋଇପଡ଼ୁଛନ୍ତି, ଆମେ ବୁଝେଇବାର ସାମର୍ଥ୍ୟ ହରାଇ ବସୁଛନ୍ତି। ଯେତେବେଳେ ଆମେ ପିଲାକୁ ଖୁଆଉଛନ୍ତି, ସେତେବେଳେ ଆମେ ଯତ୍ନବାନ ସେତିକି ଯେ ମୋ ପିଲା ଟାଣ ମାଂସ ଖାଇପାରିବନି, ବେଶୀ ତେଲ ମସଲା ଖାଇପାରିବନି, ବା କେମିତି ଖାଇବ, କେତେ ଖାଇବ, କେତେବେଳେ ଖାଇବ, ପ୍ରତ୍ୟେକ ଥରକୁ ଆମେ ଗୁରୁତ୍ୱ ଦେଉଛନ୍ତି, ହେଲା। କିନ୍ତୁ ଯେତେବେଳେ ସେଇ ବାପା ମା, ସେଇ ବୁଢ଼ା ବାପା ମାଆଙ୍କୁ ଖୁଆଇବା କଥା ଆସୁଛି, ସେତେବେଳେ ଆମେ ଖୁଆଇଲା ବେଳେ ସେ ଧୈର୍ଯ୍ୟ ରଖୁନାହାନ୍ତି। ମୁଁ ଏଇଠି କହି ରଖେ ଯେ ଆମେ ସମସ୍ତେ ପିଲା ଜନ୍ମ କରନ୍ତି, ସମସ୍ତେ କହନ୍ତି ନିସ୍ୱାର୍ଥପର ବାପା ମା'। ନା, ପ୍ରତ୍ୟେକ ବାପା ମା' ବି ସ୍ୱାର୍ଥପର। ସେମାନେ ବି ପିଲା ଏଇଥିପାଇଁ ଜନ୍ମ ଦେଇଥାନ୍ତି, ଯଦି ଜୀବନରେ ଚାଲୁ ଚାଲୁ କେବେ ତାଙ୍କ ରଥ ଅଟକି ଯାଏ, ତାହେଲେ ଯେଉଁ ଆଙ୍ଗୁଳି ଧରି ସେମାନେ ବାଟ ଚଲା ଶିଖେଇଛନ୍ତି ତାଙ୍କ ପିଲାଙ୍କୁ, ହୁଏତ ସେଇ ଆଙ୍ଗୁଳି ଧରି ସେମାନେ ବାକି ଜୀବନ ବାଟ ଚାଲିବାର ପ୍ରୟାସ କରିବେ। ଆମେ ଯେତେବେଳେ ଛୋଟ ପିଲାଟେ ଆମ ବିଛଣାରେ ଏକ କରିଦେଉଛି ରାତିରେ, ସେଇ ଏକରେ ଆମେ ମାନେ ହୁଏତ ପିଲା ଉପରେ ଆମେ ତାକୁ ବାଡ଼ଉନାହାନ୍ତି, ତାକୁ ଗାଳି ଦେଉନାହାନ୍ତି, ବରଂ ରାତିରେ ବେଡ଼ସିଟ୍ ବଦଳେଇକି ଶୋଉଛନ୍ତି। ତେଣୁ ଯେତେବେଳେ ବାପା ମାଆଙ୍କ କ୍ଷେତ୍ରରେ ସେଇ ଜିନିଷଟା ଘଟୁଛି, ସେତେବେଳେ ଆମେ କହୁଛନ୍ତି ତୁ କହିଲୁନି। ଆଟଲିଷ୍ଟ କୌଣସି ମଣିଷ ଚାହେଁ ନାହିଁ, ବୁଝିବା ମଣିଷ, ବୟସ୍କ ମଣିଷ ଚାହେଁ ନାହିଁ ନିଜ ଝାଡ଼ା ପରିସ୍ରାରେ ରାତି ସାରା ଶୋଇବାକୁ। ଯଦି ସିଏ କହିପାରିଥାନ୍ତା, ତାହେଲେ ସିଏ ସହିବାର କ୍ଷମତା ହରେଇ ନଥାନ୍ତା। ତାହେଲେ ବୟସ୍କକୁ ସାଦରେ ସ୍ୱାଗତ କରିବା କେମିତି? ହେଲ୍ଦି ଏଜିଂର କଥା ମୁଁ ଆପଣମାନଙ୍କୁ କହୁଛି। କ'ଣ କରିବା ଉଚିତ ଆମେମାନେ ଆମ ବାପା ମା' ବୁଢ଼ାବୁଢ଼ୀ ହେବା ପରେ? ଯେତେବେଳେ ଆମେ ଆଜି ଅଛୁ, ଆମେ ବି କାଲି ବୁଢ଼ାବୁଢ଼ୀ ହେବୁ। ଯଦି ଜୀବନରେ କେବେ ସେ ମୁହୂର୍ତ୍ତ ଆସେ, ତାହେଲେ ବୟସର ପରିବର୍ତ୍ତନକୁ ବି ଆମେ ସାଦରେ ଗ୍ରହଣ କରିବା ଉଚିତ। ସେ ବାପା ମାଆଙ୍କ କ୍ଷେତ୍ରରେ ହେଉ, ଶାଶୁ ଶ୍ୱଶୁରଙ୍କ କ୍ଷେତ୍ରରେ ହେଉ, ଆମ ନିଜ ଜୀବନରେ ହେଉ ବା ଅନ୍ୟ କୌଣସି ବୟସ୍କଙ୍କ କ୍ଷେତ୍ରରେ ହେଉ। It is an opportunity to enjoy the childhood of our parents. ଆମ ବାପା ମାଆଙ୍କର ପିଲାଦିନକୁ ଦେଖିବାର ଏ ଆମ ପାଇଁ ଏକ ସୁଯୋଗ। ତେଣୁ ଆକୁ ହାତ ଛଡ଼ା କରନ୍ତୁ ନାହିଁ। ଆଉ ଆକୁ ଦାୟିତ୍ୱର ସହିତ ନିର୍ବାହ କରିବା ପାଇଁ ମୁଁ ଆପଣମାନଙ୍କୁ କହୁଛି କେତେଟା ସମାଧାନର ବାଟ। ପ୍ରଥମ ପଏଣ୍ଟ, ସୁସ୍ଥ ବାର୍ଦ୍ଧକ୍ୟ ପାଇଁ 1 ନମ୍ବର ପଏଣ୍ଟ ହେଉଛି, ମୁଁ ଆପଣମାନଙ୍କୁ କହିବି 5ଟା ସ। 5ଟା ସ। 1 ନମ୍ବର ହେଉଛି ସନ୍ତୁଳିତ ଆହାର। ବୟସ ଅନୁସାରେ ଯେଉଁ ଖାଦ୍ୟ ସେମାନେ ବୟସ ଉପଯୋଗୀ ଖାଦ୍ୟ ଖାଇପାରିବେ, ସେ ଖାଦ୍ୟ ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଖୁଏଇଲା ବେଳେ ଧ୍ୟାନ ଦେବେ। ଆପଣ ବୟସ୍କ ଲୋକଙ୍କୁ ଯେତେବେଳେ ଆମେ ଖୁଆଉଛନ୍ତି, ଯେମିତି ଛୋଟ ପିଲାଙ୍କୁ ଖୁଆନ୍ତି, ଠିକ୍ ସେମିତି ବଡ଼ ଲୋକଙ୍କୁ ଖୁଆଇବା ପାଇଁ ବି ମୋର ଆପଣମାନଙ୍କ ପାଇଁ ଗୋଟେ ଫର୍ମୁଲା, ଯେହେତୁ ବୟସ୍କ ଲୋକମାନେ ବହୁତ, ମୁଁ କହିଲି ଲକ୍ଷଣ ଅନୁସାରେ ସେମାନେ ଭାରି ରାଗି, ଚିଡ଼ଚିଡ଼ା, ଅଧୈର୍ଯ୍ୟ। ତେଣୁ ତାଙ୍କୁ ଖୁଏଇଲା ବେଳେ ତାର ଓଲଟାଟା ଆମକୁ କରିବାକୁ ପଡ଼ିବ। ସେ ଫର୍ମୁଲା ହେଉଛି ଅତି ରାଗି। ଅତି ରାଗି ମାନେ ଅରେ ଅଳ୍ପ ଅଳ୍ପ, ଯେତେବେଳେ ବି ଖୁଏଇବେ ଅଳ୍ପ ଅଳ୍ପ ଖୁଏଇବେ। ତରେ ତରଳ ଖାଦ୍ୟ ବା ନରମ ଖାଦ୍ୟ ଖୁଏଇବେ। ରରେ ରହି ରହି ଖୁଏଇବେ ଧୈର୍ଯ୍ୟର ସହିତ। ଗ ହେଉଛି ଗିଳିବାକୁ କହିବେ ବା ଢୋକିବାକୁ କହିବେ। ତେଣୁ ଖୁଏଇଲା ବେଳେ ଏ ଚାରିଟି ଜିନିଷ ଯେତେବେଳେ ଆପଣ ଯେତେବେଳେ ଯଦି ସେ ନିଜେ ଖାଇପାରୁଛନ୍ତି, ଏଇଟା ଅତି ଉତ୍ତମ କଥା। ଯଦି କାହା ପରିବାରରେ ବି ଜଣେ ବୟସ୍କ ଲୋକ ଯିଏ ବେଡ଼୍ ରିଡେନ୍ ହେଇକି ଅଛନ୍ତି, ଦୀର୍ଘ ଦିନ ଧରି ବିଛଣାରେ ପଡ଼ି ରହିଛନ୍ତି, ତାଙ୍କୁ ଖୁଏଇଲା ବେଳେ ଅନ୍ତତଃ ପକ୍ଷେ ଏ ସୂତ୍ରଟିକୁ ଆପଣମାନେ ଗୁରୁତ୍ୱ ଦେବେ ବୋଲି ମୁଁ ଆଶା କରୁଛି। ଅଳ୍ପ ଅଳ୍ପ, ତର ତର ନ ହେଇ ତରଳ ଖାଦ୍ୟ, ରହି ରହି ଗିଳିବାକୁ କହିବେ। ତାପରେ ଆସିଲା ସକ୍ରିୟତା। ସକ୍ରିୟତା ମାନେ ହେଉଛି ବୟସ ହେବା ପରେ ସିଏ ଯାଇ ବୁଢ଼ା ବାପା ଯାଇକି ଦୋକାନରୁ ପରିବା ଆଣିପାରିବେ ନାହିଁ, ବିଲ ବାଡ଼ି ଦେଖିପାରିବେ ନାହିଁ, କିନ୍ତୁ ପରିବାରରେ ମନେ କରନ୍ତୁ ଜନ୍ମଦିନ ହେଉଛି, କୌଣସି କର୍ମ କାର୍ଯ୍ୟ ବି କରୁଛନ୍ତି, ତାଙ୍କୁ ସକ୍ରିୟ ଭୂମିକା ନେବାକୁ ଦିଅନ୍ତୁ। ଆପଣ ପଚାରନ୍ତୁ, ବାପା କାହାକୁ ଆମେ ଛାଡ଼ିଦେଲୁ କି, ବା ମା କିଏ ରହିଗଲା କି, କାହାକୁ କରି ଡାକିବୁ, କାହାକୁ ଡାକିବୁନି, କ'ଣ କ'ଣ କରିବୁ, କେମିତି କଲେ ଭଲ ହେବ। ତାଙ୍କୁ ସକ୍ରିୟ ଭୂମିକା ଦିଅନ୍ତୁ, ଯାହାକି ତାଙ୍କ ବିଷାଦକୁ ଦୂର କରିବାରେ ସାହାଯ୍ୟ ହେବ ଏବଂ ସିଏ କୃତଜ୍ଞତା ହେବେ ଯେ ମୋ ପିଲାମାନେ ମୋତେ ଏ ବୟସରେ ବି ପଚାରୁଛନ୍ତି, ମୁଁ କିଛି ପାରୁନି। କିନ୍ତୁ ସିଏ ତାଙ୍କ ସମବୟସ୍କଙ୍କ ନିକଟରେ ପ୍ରଶଂସା କରିବାର ସୁଯୋଗ ପାଇବେ ଯେ ମୋ ପିଲାମାନେ ପ୍ରତ୍ୟେକ କଥାରେ ମୋତେ ପଚାରନ୍ତି। ଦେନ୍ ସକ୍ଷମତା। ସକ୍ଷମତା ମାନେ କ୍ଷମତାର ସହିତ ଯେଉଁ କାମ କରିପାରିବେ ସେମାନେ, ସେଇ କାମ ତାକୁ ଦିଆଯିବା ଜରୁରୀ। ଉଦାହରଣ ସ୍ୱରୂପ, ବୁଢ଼ୀ ମାଆଟେ ବା ବୁଢ଼ୀ ଶାଶୁଟେ ଯଦି ଘରେ ଅଛନ୍ତି, ସେ ଚାଲି ବୁଲି ପାରୁନାହାନ୍ତି, ସିଏ ହୁଏତ ଗୋଟେ ବାଲ୍ଟିରେ ଗୋଟେ ବାଲ୍ଟି ଉଦା କପଡ଼ା ନେଇକି ତିନି ମହଲା ଉପରେ ଯାଇ ଛାତରେ ଶୁଖେଇ ପାରିବେ ନାହିଁ, କିନ୍ତୁ ସେ ଶାଶୁଟିକୁ ବା ମାଆଟିକୁ ଯଦି ଆପଣ ପରିବା ଦେବେ ବସିକି କାଟିବା ପାଇଁ, ସେ କାଟି ଦେଇପାରିବେ। ରନ୍ଧା ତରକାରୀକୁ ଯଦି ବାଢ଼ିବାକୁ ଦେବେ, ସେ ବାଢ଼ିପାରିବେ। ଆସନଟେ ବୁଣିବାକୁ କହିଲେ ବୁଣିପାରିବେ। ତେଣୁ ସେଇ କାମ ସିଏ କରିବା ଉଚିତ ଯେଉଁ କାମ ତାଙ୍କ ସମୟ ଅନୁସାରେ ଏବଂ ବୟସ ସାପେକ୍ଷ। ତା ମାନେ ନୁହେଁ ତାଙ୍କୁ ଆମେ ଯେଉଁ କାମ ସେମାନେ ପାରିବେ ନାହିଁ ସେ କାମ ଦେବୁ। ଆଉ ଏ ସକ୍ଷମତା କ୍ଷେତ୍ରରେ ମୁଁ ଆପଣମାନଙ୍କୁ ଗୋଟେ ମୋ ଏଇ ବୟସ ଏବଂ ବୃତ୍ତିଗତ ଅଭିଜ୍ଞତା ଭିତରେ ମୁଁ ଯାହା ଅନୁଭବ କରିଛି କହୁଛି। ଆମେ ଯେତେବେଳେ ଝିଅଟେ ବା ବୋହୂଟେ ବାହାରେ ଚାକିରି କରୁଛି, ତା ଦେହ ଯେତେବେଳେ ସେଠି ଖରାପ ହେଉଛି, ସିଏ ଘରକୁ ପଳେଇ ଆସୁଛି ଯେ ସେଠି ମୋ ପରିବାର ଅଛନ୍ତି ଟିକେ ଆରାମ ପାଇବା ପାଇଁ। କିନ୍ତୁ ସେଇ ବୁଢ଼ୀ ମାଆଟା ପାଇଁ ଯେତେବେଳେ ଦେହ ଖରାପ ହେଉଛି ସେ ବୁଢ଼ୀ ମାଆଟିର, ସେତେବେଳେ ଆମେ କହୁଛୁ ଆମ ପାଖରେ ସମୟ ନାହିଁ, ଡ୍ୟୁଟିରେ ଛୁଟି ନାହିଁ ବା ପିଲାଙ୍କର ପରୀକ୍ଷା ଅଛି। ତେଣୁ ସେମାନଙ୍କୁ ଅନ୍ତତଃ ପକ୍ଷେ ସକ୍ଷମତା ମାନେ ତାଙ୍କ କାମକୁ ସହଜ ସରଳ କରିବା ପାଇଁ ସକ୍ଷମତା ଅନୁସାରେ ଦାୟିତ୍ୱ ଦିଅନ୍ତୁ। ଆଉ ମୁଁ ଯେତିକି ଜାଣିଛି, ବହୁତ କମ୍ ମା ବାପା ଅଛନ୍ତି ଯେଉଁମାନେ ଶୋଇବାକୁ ପସନ୍ଦ କରନ୍ତି, ନହେଲେ ସେମାନେ ଜୀବନରୁ ପଡ଼ିବା ଉଠି ପଡ଼ିକି ଉଠିବା ଶିଖିଛନ୍ତି ଆଉ ସେମାନେ କେବେ ନୀରବରେ ବସିପାରିବେ ନାହିଁ। ସେତେବେଳେ ସେମାନେ କିଛି ନା କିଛି କାମ କରୁଥାନ୍ତି। ଇଏ ଗଲା ସକ୍ଷମତା। ଦେନ୍ ସମ୍ପର୍କତା। ସମ୍ପର୍କତା ମାନେ ହେଉଛି, ସମ୍ପର୍କ ହେଉଛି ସମନ୍ୱୟ ପାଇଁ, ଶାନ୍ତି ପାଇଁ ଏବଂ ସାମାଜିକ ମାନେ ସମ୍ପର୍କର ଦୃଢ଼ୀକରଣ ପାଇଁ। ସମ୍ପର୍କତା ମାନେ ଆପଣ ଚାକିରି କରିଛନ୍ତି, ବାହାରେ ରୁହନ୍ତୁ, କିନ୍ତୁ ଅନ୍ତତଃ ପକ୍ଷେ ପିଲାମାନଙ୍କୁ ପ୍ରତ୍ୟେକ ଦିନ ନହେଲେ ବି ସପ୍ତାହରେ ଥରେ ଦୁଇଥର ଦୂରରେ ଥିବା ତା ସମ୍ପର୍କୀୟମାନଙ୍କ ସହିତ କଥା କରାନ୍ତୁ, ଯେଉଁଥିପାଇଁ ସେ ନାତି ନାତୁଣୀମାନଙ୍କୁ ସହିତ କଥା ହେଇଯିବା ପରେ ବହୁତ ଜେଜେବାପା ଜେଜେମା ବ୍ୟକ୍ତିଗତ ଭାବରେ ଟିକେ ଖୁସି ହୁଅନ୍ତି। ଅନ୍ତତଃ ପକ୍ଷେ ପଚାରନ୍ତି କେବେ ଆସିବ। ସେ ଆସିବା ବାଟକୁ ଚାହିଁକି ବାକି ସମୟ ବି ସେମାନେ ଆରାମରେ କାଟି ଦିଅନ୍ତି। ଇଏ ହେଲା ସମ୍ପର୍କତାର କଥା। ବାକି ରହିଲା, ଯେତେବେଳେ ସମୟ ମିଳୁଛି, ତାଙ୍କୁ ତାଙ୍କ ବାପଘର, ତାଙ୍କ ସମ୍ପର୍କକୁ ବୁଲେଇ ନିଅନ୍ତୁ। କାହିଁକି? ଯେତେବେଳେ ବୟସ ବଢ଼ି ବଢ଼ି ଆସେ, ଠିକ୍ ସେତେବେଳେ ହିଁ ମଣିଷର ଆସକ୍ତି ବଢ଼ି ବଢ଼ି ଆସେ। ହଜିଯାଇଥିବା ମାନେ ପୁରୁଣା ଦିନକୁ ସିଏ ଖୋଜେ। ମଣିଷ ଭାବେ, ମନରେ ଭୟ ଆସେ, ମୁଁ ଏଥର ବାପ ଘରକୁ ଯାଇଛି, ପୁଣି ଥରେ ଆସିଲା ବେଳକୁ ହୁଏତ ମୋ ନିକଟତର ଲୋକ କିଏ ଚାଲିଯାଇଥିବ ମୋତେ ଛାଡ଼ିକି। ତେଣୁ ସେମାନଙ୍କ ମନରେ ନିଜ ଆତ୍ମୀୟ ସ୍ୱଜନଙ୍କୁ ଦେଖିବାର ଅଭିଳାଷ ଆସେ। ତେଣୁ ଯେତେବେଳେ ଆପଣ ବାହାରେ ଯଦି ଚାକିରି କରୁଛନ୍ତି, ଯେତେବେଳେ ଯଦି ଗାଁକୁ ଆସୁଛନ୍ତି ବା ନିଜ ମା' ବାପା ପାଖକୁ ଆସୁଛନ୍ତି, ସେମାନଙ୍କୁ ବୁଲେଇ ନିଅନ୍ତୁ, ତାଙ୍କ ସମ୍ପର୍କକୁ ବୁଲେଇ ନିଅନ୍ତୁ। ସେଥିରେ ସେମାନେ ମାନସିକ ସ୍ତରରେ ଏବଂ ସାମାଜିକ ସ୍ତରରେ ସୁସ୍ଥ ଅନୁଭବ କରନ୍ତି। ଆଉ ଶେଷ ହେଉଛି ଏହା, ସମ୍ମାନ। ବାର୍ଦ୍ଧକ୍ୟ ଏକ ସମ୍ମାନର କଥା। ମଣିଷ ଜୀବନରେ ଆମେ ସମ୍ମାନ ପଦବୀକି ଦେଉ, ପ୍ରତିଷ୍ଠାକୁ ଦେଉ, ଜ୍ଞାନକୁ ଦେଉ, ବୟସକୁ ବି ଦିଆଯାଏ। ତେଣୁ ସେମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ। ଏବଂ ସଦାଚାରିତା। ବାପା ବାପା କାନ୍ଥକୁ ଡେରିକି ଥିଲେ ବି ସିଏ ବାପା, ମା ବୁଢ଼ୀ ହେଲେ ବି ସେ ମା। ଅନ୍ତତଃ ପକ୍ଷେ ନିଜ ପିଲାମାନଙ୍କ ଆଗରେ ସେମାନଙ୍କୁ ବୁଢ଼ା ବୁଢ଼ୀ ବୋଲି ସମ୍ବୋଧନ କରିବା ଉଚିତ ନୁହେଁ। ଏହା ହେଉଛି ମୋର ବ୍ୟକ୍ତିଗତ ମତ। କାହିଁକି ନା ଆମ ପିଲା ହୁଏତ ସେଇଟା ଶିଖିବ ଯେ ବୋଧହୁଏ ବୟସ ଯିବା ପରେ ବାପା ମାଆଙ୍କୁ ବୁଢ଼ା ବୁଢ଼ୀ କୁହାଯାଏ। ତେଣୁ ଜୀବନର ଅନ୍ତତଃ ପକ୍ଷେ ବାକି ଜୀବନ ସେମାନଙ୍କୁ ସମ୍ମାନର ସହିତ ବଞ୍ଚି ରହିବା ପାଇଁ ଆମେ ଅନ୍ତତଃ ପକ୍ଷେ ଆମ ବ୍ୟକ୍ତିଗତ ଭାବରେ ଯେତିକି ସମ୍ଭବ, ଆମ ନିଜ ନିଜ କ୍ଷେତ୍ରରେ ସେତିକି ସମୟ, ସେତିକି ସମ୍ମାନ ଏବଂ ସେତିକି ସହଯୋଗ ଦରକାର। ଏବଂ ସେତି ବୋଧହୁଏ ମୁଁ ଯଦି ଭୁଲ ନୁହେଁ, ତାହେଲେ ସେତିକି ସେମାନଙ୍କର ଅଧିକାର ବି। କାହିଁକି ନା ଯେଉଁ ରକ୍ତ ମାଂସ ଶରୀରରେ ସେମାନେ ପ୍ରାଣ ସଞ୍ଚାର କରିଛନ୍ତି, ଅନ୍ତତଃ ପକ୍ଷେ ଏଇଟା ଆମମାନଙ୍କ ପାଇଁ ସେମାନଙ୍କ ପ୍ରତି ଋଣ ପରିଶୋଧ କରିବାର ସମୟ। ହଁ, ଏଇଠି ଗୋଟେ ଜିନିଷ ହେଇପାରେ, ବେଳେବେଳେ ବ୍ୟକ୍ତିଗତ ଘୃଣା ଏବଂ ଅଗ୍ରହଣୀୟତା ବି ଥାଏ। ଉଦାହରଣ ସ୍ୱରୂପ, ଯଦି ବୁଢ଼ୀ ଶାଶୁଟେ ବିଛଣାରେ ପଡ଼ିଛି ବା ଶ୍ୱଶୁର ପଡ଼ିଛନ୍ତି, ସେଇ କ୍ଷେତ୍ରରେ ଆମେ ହୁଏତ ଜଣେ ତାଙ୍କର ଝାଡ଼ା ପରିସ୍ରା କରିବାକୁ ବୋହୂଟେ ନାପସନ୍ଦ କରିପାରେ। ତେଣୁ ଏ କ୍ଷେତ୍ରରେ ଦାୟିତ୍ୱ ହେଉଛି ପାର୍ଟନରସିପ୍ର। ବୋହୂ ବା ଝିଅ ଖୁଏଇବା କଥା ବୁଝିବ, ଆଉ ବ୍ୟକ୍ତିଗତ ଯତ୍ନ ସେବା କଥା ପୁଅ ବୁଝିବ ବା ଜ୍ୱାଇଁ ବୁଝିବ। ତେଣୁ ଆସନ୍ତୁ, ସମସ୍ତଙ୍କୁ ଅନୁରୋଧ ହେଲା, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପ୍ରକୃତରେ କିଛି ଶିକ୍ଷଣୀୟ ହେଇଛି, ତାହେଲେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ, ନମସ୍କାର।